ଇନାକେ ଆମେ ଦାନା ନେଇକି ଆସିକିରି ଆମର ଟଣା ଡଙ୍ଗାରେ ରଖିଦେଇ ସାରିଲୁନି। ଆଉ ଏଇଟା ଯେଉଁ ଡ୍ରମ୍ରେ ତୁମେମାନେ ଦେଖିପାରୁଥିବେ, ଆମର ପିଡ଼ିଆ ଗୁଡ଼ାକ, ପିଡ଼ିଆ ଆମର ଶୋଷ ପିଡ଼ିଆକା ବତରା ହେଇଛି। ଆଉ କାଲି ତାକୁ ଦହି, ଗୁଡ଼, ଚିନି ଏଗା ସବୁ ଜିନିଷ ସବୁ ଆମେ ଦେନେ, ତାକୁ ଆଉ ଟିକେ ଭଲ ଭାବରେ ପ୍ଲାଣ୍ଟୁନ୍ କରିମୁ, ତାପରେ ପୋଖରୀ ସାରା ଆମେ ପକେଇମୁ। ଆଉ ଏଇନା ଦାନାଟା ପକେଇ ଦଉଁ। ପକେଇଲା ପରେ କିସ କିସ ମାଛ ଖାଉଛନ୍ତି ମୁଁ ଦେଖେଇବି। ଆଉ ସେ ପର୍ଯ୍ୟନ୍ତ ଟିକେ ୱେଟ୍ କରିବେ। ଆଉ ହଉ, ଚାଲେ, ଚଲୋ, ଆକ୍ରମଣ, ଆକ୍ରମଣ ଆମର ଚାଲିଲା। ଏବେ ଡଙ୍ଗା ଚାଲିଲା, ଟଣା ଡଙ୍ଗା ଚାଲିଲା। ଏଇଠି ଗୋଟେ ଦଉଡ଼ି ବନ୍ଧା ହେଇଛି ଖୁଣ୍ଟରେ, ଆଉ ସେ ମୁଣ୍ଡରେ ଗୋଟେ ଖୁଣ୍ଟରେ ଦଉଡ଼ି ବନ୍ଧା ହେଇଛି, ଆଉ ମଝିରେ ଦଉଡ଼ିଟା ଅଛି, ଆଉ ଟାଣିନି ସିଏ ଚାଲିଲା ଡଙ୍ଗା। ଆଉ ସେଇଟାକୁ ଆମେ ନାଁ ଦେଇଛୁ ଟଣା ଡଙ୍ଗା। ଆଉ ହଉ, ଆମେ ତାନେ ମଝି ପାଣିରେ ଦାନା ପକାଉ। ଦାନା ପକେଇନେ ଦେଖେ ମୁଁ ଆଉ ଥରେ କେରକ ଦାନା ପକଉଛୁ, କିସ କରୁଛୁ। ଆଉ ଆମର ଏଇଟା ହେଲା 4 ଏମ୍ଏମ୍ଟା। ଆଉ ଏଇଟା ଟିକେ ପାଣି କେରକ ୱାନ୍ ସାଇଡ଼୍ ଟିକେ ପଶିଯାଇଛି, ପଶିକିରି ଟିକେ ଉଦା ହେଇକିରି ମେଣ୍ଡା ମେଣ୍ଡା ହେଇଯାଇଛି। ଆଉ 3 ଏମ୍ଏମ୍ଟା ଅଛି ଭାରି ଝାକାସ, ସେଟାରେ କିଛି ପାଣି ଫାଣି ପଶିନି। ଏଇଟା କେରକ ଗୋଟେ ୱାନ୍ ସାଇଡ଼୍ରେ ରହିଯାଇଥିଲା ନା କିସ। ହଉ ହଉ, ତାହେଲେ ଆମେ ପକାଉ, ତାପରେ ମୁଇଁ ଦେଖାଉଛି ଆଉ ଥରେ।